2021 ଜାନୁଆରୀ ମାସରେ ସ୍କୁଲ ଖୋଲିବ, ତାହା ପୁଣି ଦଶମ ଦ୍ୱାଦଶ ଶ୍ରେଣୀ ପରେ ପରିସ୍ଥିତି ଦେଖି ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବିଷୟରେ ନିଷ୍ପତ୍ତି ନିଆଯିବ। ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅତି କମ୍ରେ 100 ଦିନ ଭିତରେ ପାଠ ପଢ଼ାଯାଇ ପରୀକ୍ଷା କରାଯିବ ବୋଲି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ପରୀକ୍ଷା ବିଳମ୍ବ ହୋଇପାରେ, ହେଲେ ଶିକ୍ଷାବର୍ଷରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଖାଲି ଏତିକି ନୁହେଁ, ଛାତ୍ରଛାତ୍ରୀଙ୍କୁ ଚିନ୍ତାମୁକ୍ତ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଷ୍ଟଡି ମେଟେରିଆଲ ଯୋଗାଇବାକୁ ବ୍ୟବସ୍ଥା କରାଯିବ। ସେପଟେ ଜାନୁଆରୀ ମାସରେ ମଧ୍ୟ ଖୋଲିପାରେ କଲେଜ। ଅଧିକ ବିଳମ୍ବ ହେଲେ ସିଲାବସ୍ କମିପାରେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ୟୁଜି ଓ ପିଜି ପାଇଁ ସେମିଷ୍ଟର ବି ଘୁଞ୍ଚିବ, ହେଲେ 70ରୁ 80 ଦିନ କ୍ଲାସରେ ପଢ଼ା ପରେ ପରୀକ୍ଷା କରାଯିବ। ଆମେ ଜାନୁଆରୀରେ ସମସ୍ତ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ଆଗରୁ ଆମେ ତ ଯେଉଁଗୁଡ଼ିକ କହିଛୁ ଆମେ ମିନିମମ୍ 100 ଦିନ ନିଶ୍ଚିତ ଭାବରେ ଆମେ ରଖିବୁ। ଆମେ ମଧ୍ୟ ପିଲାମାନଙ୍କୁ ସହଜ ସରଳୀକରଣ କରିବା ପାଇଁ କିଛି ମ୍ୟାଟେରିଆଲ ମଧ୍ୟ ପିଲାମାନଙ୍କୁ ଦେବୁ, ଯେଉଁଟାକି ଆମର ପିଲାମାନଙ୍କର ପରୀକ୍ଷାରେ ସାହାଯ୍ୟକାରୀ ହୋଇପାରିବ। ଅବଜରଭେସନ ଡେ ଗୁଡ଼ିକ ଛାଡ଼ିଦେଲେ ଶନିବାର ରବିବାରକୁ ମଧ୍ୟ ଆମକୁ କ୍ଲାସ୍ ନେବାକୁ ପଡ଼ିବ। ଶିକ୍ଷାବର୍ଷ ସମ୍ପର୍କରେ ଏକକ ଭାବରେ ତ ରାଜ୍ୟ ସରକାର ନିଷ୍ପତ୍ତି ନେବାର କିଛି ସମ୍ଭାବନା ନାହିଁ। ଅନଲାଇନ୍ ପାଠପଢ଼ା 50-60% ପିଲାଙ୍କ ପାଖରେ ପହଞ୍ଚି ପାରୁନି, କାହିଁକିନା ପରୀକ୍ଷା କରିଦେଲେ ବହୁତ ପିଲା ଫେଲ୍ ହୋଇଯିବେ, ଯେହେତୁ ସେମାନେ ପାଠ ପଢ଼ିପାରୁନାହାନ୍ତି। ଯେଉଁ କୋର୍ସ ପାଇଁ ସେମାନେ ପରୀକ୍ଷା କରିବେ ସେଇ କୋର୍ସଟା ଗତ ବର୍ଷ ତାଙ୍କର ପଢ଼ା ହେଇଯାଇଛି ଫିଜିକାଲ ମୋଡ଼ରେ। ନର୍ମାଲ ୟୁଜି ପିଜି ଯେଉଁମାନେ ଏଇ ଜୁଲାଇ ଅଗଷ୍ଟରୁ ପାଠପଢ଼ା ଷ୍ଟାର୍ଟ କରିଛନ୍ତି ତାଙ୍କର ଅନଲାଇନ୍ ଟିଚିଂ ଚାଲିବ, କିନ୍ତୁ ଏବେ ପରୀକ୍ଷା ହେବନି। ଅନଲାଇନ୍ରେ ପାଠ ପଢ଼ି ପରୀକ୍ଷା ଦେଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ନିଜେ କହିଛନ୍ତି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ସଚିବ। ସଚିବଙ୍କ ଏହି ମନ୍ତବ୍ୟ ହିଁ ପ୍ରମାଣିତ କରୁଛି ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ପାଠପଢ଼ା ସୁବିଧା ଦେବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଦିବାସୀ ଅଧିଷ୍ଠିତ ନୂଆପଡ଼ାର ଗାଁ ଗହଳିରେ। ଏହି ହେଉଛନ୍ତି କୋମନା ଡିଗ୍ରୀ କଲେଜ ଯୁକ୍ତ 3ରେ ପଢ଼ୁଥିବା ଛାତ୍ରଛାତ୍ରୀ ରାହୁଲ ଓ ମାମାଶ୍ରୀ। ପାଠ ପଢ଼ି ମଣିଷ ହେବାର ଅନେକ ସ୍ୱପ୍ନ ଦେଖିଥିଲେ, ହେଲେ ପାଖରେ ସ୍ମାର୍ଟଫୋନ୍ ନାହିଁ କି ମୋବାଇଲ୍ ନେଟୱାର୍କ ନାହିଁ। ରାହୁଲ ଓ ମାମାଶ୍ରୀଙ୍କ ପରି ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ଶିକ୍ଷା କେବଳ ସ୍ଲୋଗାନରେ ରହିଯାଇଛି। ଆମେ ଅନଲାଇନ୍ରେ କିଛି ସୁବିଧା ବି ନେଇ ପାର୍ବା ସାର୍, ଆମକେ ଯଦି ଅନଲାଇନ୍ କ୍ଲାସ୍ କରବ ବୋଲୁଛନ୍ ସାର୍, ଆମେ ତ ଗରିବ ଦୁଃଖୀ ଲୋକ ଯେ ଅନଲାଇନ୍ କ୍ଲାସ୍ ବି କରିନିପାର୍ବା। ମୋବାଇଲ୍ ପତର ନେଇ ନା ସାର୍, ହେନ୍ତି ତ ବହି ପତର ନିଜର ହାତନୁ କିଣୁଛୁ ସାର୍, ଆର୍ ଅନଲାଇନ୍ରେ ଯଦି ପଢ଼ାଇବେ ବୋଲେ ସାର୍ ଆମେ ତ ମୋବାଇଲ୍ ନା କେନ୍ତା କରି ପଢ଼ିପାରମୁ। ଆମର୍ ପାଖେ ମୋବାଇଲ୍ ନେଇ ନା, ଆମର୍ ଜଣେ ଗରିବ ଲୋକ, ମୋ ମା ବାପା ମୋବାଇଲ୍ କିଣି ଦେଇ ନେଇ ପାର୍ବା, ସେଥିର୍ଲାଗି ଆମର୍ ପାଖେ ରିଚାର୍ଜ କରିବା ଲାଗି ପଇସା ନେଇ ନା, ମାସକେ ମାସ ଆମେ କେନୁ ପଇସା ପାଇମୁ, ମା ବାପା କେନୁ ଦେବେ ପଇସା ଗରିବ ଲୋକ। ସାର୍ ଅନଲାଇନ୍ କ୍ଲାସ୍ କରିନି ପାର୍ବା, ଏକ୍ଜାମ୍ କେ ନାଡ଼ୁ ଦେମୁ। ଅନଲାଇନ୍ କ୍ଲାସ୍ରେ ସାର୍ଙ୍କ ସାଙ୍ଗେ ଆମେ ଭଲସେ ଯେନ୍ଟା ବୁଝିନି ପାର୍ମୁ ସେଟା ସେମାନେ କେନ୍ତା କରି ବୁଝିପାରମୁ ଆମେ। କରୋନା ଯୋଗୁଁ ଅନଲାଇନ୍ ଶିକ୍ଷାକୁ ଏକମାତ୍ର ବିକଳ୍ପ ଭାବେ ସମସ୍ତେ ଗ୍ରହଣ କରିଥିବା ବେଳେ ସେପଟେ ରାଜ୍ୟ ସରକାର ଅନଲାଇନ୍ ଶିକ୍ଷା ପ୍ରଦାନ କରିବାରେ ଫେଲ୍ ମାରିଛନ୍ତି। ଏବେ ବି ଗଣଶିକ୍ଷା ବିଭାଗ ଅଧୀନରେ 69% ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହୋଇଥିବା ବେଳେ ସେପଟେ ଅନଲାଇନ୍ରେ ପାଠ ପଢ଼ି ପରୀକ୍ଷା ଦେଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ଉଚ୍ଚଶିକ୍ଷା ସଚିବ କହୁଥିବାରୁ ଏବେ ପ୍ରଶ୍ନ, କ'ଣ ହେବ ଅନଲାଇନ୍ରେ ପାଠ ପଢ଼ୁଥିବା ହଜାର ହଜାର ପିଲାଙ୍କ ଭବିଷ୍ୟତ? ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ ଇମ୍ରାନ୍ ଖାନ୍‌ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।